ମଝିରେ ତାର ଗୋଟେ ତା ଜୀବନର ଗୋଟେ ବହୁତ ବଡ଼ ଲସ୍ ହେଇଛି। ଆପଣ ଦେଖିବେ ସେ କହିଲା ବେଳେ ତାଙ୍କ ଆଖିରେ ବି ଲୁହା ଆସିଯାଇଛି। ତା ରିଜିନ୍ ହେଉଛି କି ତାଙ୍କ ମାଆଙ୍କର ଡେଥ୍ ହେଇଥିଲା ମଝିରେ, ଆଣ୍ଡ ଆମେ ଭାରି ସକ୍ ଥିଲୁ ଏ ଜିନିଷ ପାଇଁକି, ଆଣ୍ଡ ବହୁତ ହି ବଡ଼ ଜିନିଷ କି ସେ ପିଲା ତା କ୍ୟାରିୟର ଉପରେ ଜିନିଷକୁ ଆଫେକ୍ଟ କରିବାକୁ ଦେଇନି, ଏଇଟା ବହୁତ ବଡ଼ ଜିନିଷ। ତନ୍ମୟଙ୍କ ସହିତ ଆମେ କଥା ହେଲେ, ଏବେ ତନ୍ମୟଙ୍କର ସାର୍ ଅଛନ୍ତି, ବାପା ମଧ୍ୟ ଅଛନ୍ତି। ପଚାରିବା ସାର୍, ଗୋଟେ ପିଲା ଯେତେବେଳେ ପରିଶ୍ରମ କରି ଆଗକୁ ବଢ଼େ ଆଉ ଏତିକି ମାର୍କ ରଖେ, ଆପଣଙ୍କୁ କେତେ ଖୁସି ଲାଗେ ଆଜ୍ ଏ ଟିଚର? ବହୁତ ଖୁସି ଲାଗେ। ଆଜି ପର୍ଯ୍ୟନ୍ତ ନିୟର ଆବାଉଟ ମୁଁ 12-13 ଇୟର୍ସ ପଢ଼େଇଲିଣି। ବହୁତ ଷ୍ଟୁଡେଣ୍ଟ ବି ପାସ୍ ଆଉଟ୍ ହେଇକି ଯାଇଛନ୍ତି, ବହୁତ ଭଲ ପରସେଣ୍ଟେଜ୍ ବି ରଖିଛନ୍ତି। କିନ୍ତୁ ଏ ବର୍ଷ ସେକେଣ୍ଡ ଟାଇମ୍ ରିପିଟ୍ ହେଲା, ଯିଏକି ମୋର ଗୋଟେ ଷ୍ଟୁଡେଣ୍ଟ 98% କ୍ରସ୍ କରିଛି। ଆଉ ପୂର୍ବରୁ ମୋର ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ଜଣେ ଥିଲା ଚିତ୍ରେଶା ପାଲ, ଯିଏ 98% ରଖିଥିଲା KV1ର। ସେକେଣ୍ଡ ଟାଇମ୍ ତନ୍ମୟ ରିପିଟ୍ କଲା 98.4%। ଆଠ ଆଉ ଅଧିକ ଗୋଟେ ଟିଚର୍ର ଆଉ କ'ଣ ହେଇପାରେ? ମୁଁ ଲାଗୁଛି କି ଯେତିକି ପରିଶ୍ରମ କରିଛି ତା'ର ମୂଲ୍ୟ ମୋତେ ମିଳିଯାଇଛି। ଇନିସିଆଲି ତନ୍ମୟ ଉପରେ ବହୁତ ଭରସା ଥିଲା, ଆମେ ଜାଣିଥିଲୁ ସେ ଭଲ ରେଜଲ୍ଟ କରିବ ବୋଲି। ମୁଁ ସବୁବେଳେ ପିଲାଙ୍କୁ କୁହେ, କ୍ଲାସରୁମ୍ରେ ବି କୁହେ କି ନାଇଁ, ସେ ନିହାତି ଭାବରେ ଟପର୍ ଆସିବ ବିଜୟମର। ଫାଇନାଲି ମୋ ୱିଶ୍ ଫୁଲଫିଲ୍ ହେଇଛି, ଥ୍ୟାଙ୍କସ୍ ଟୁ ଗଡ୍ ଆଣ୍ଡ ମେନି ମେନି ଥ୍ୟାଙ୍କସ୍ ଟୁ ତନ୍ମୟ, ଯାହା ହଉ ସେ ମୋ ଆଶାଟାକୁ ଫୁଲଫିଲ୍ କରିଛି। ଏତିକି କହିବି, ଥ୍ୟାଙ୍କ ୟୁ ଲାଗିଲା। ଅଙ୍କଲ କ'ଣ କହିବେ, ଗୋଟେ ବାପାଙ୍କର ସବୁବେଳେ ସ୍ୱପ୍ନ ଥାଏ କି ପୁଅ ଆଗକୁ ବଢ଼ୁ ଆଉ ଆପଣଙ୍କ ସ୍ୱପ୍ନ ସେ ପୂରଣ କରୁ, କ'ଣ କହିବେ ଯେତେବେଳେ ରେଜଲ୍ଟ ଶୁଣିଲେ ଆପଣଙ୍କର କ'ଣ ଥିଲା? ସେ କଠିନ ପରିଶ୍ରମ କରୁଥିଲା ଏବଂ ତାର ସଫଳତା ପାଇଛି, ଏବଂ ଏ ସଫଳତା ପଛରେ ଏ ଯେଉଁ SP ଏକାଡେମୀ ଆମର ଭୁବନେଶ୍ୱରର ଏକ ଅଗ୍ରଣୀ ଅନୁଷ୍ଠାନ, ଯେଉଁ ଫିଜିକ୍ସର ସୁଶାନ୍ତ ସାର୍ ଅଛନ୍ତି, ଅନ୍ୟ ମ୍ୟାଡ଼ାମ ସାର୍ମାନେ ଅଛନ୍ତି କେମିଷ୍ଟ୍ରିର ଆଉ ଅନ୍ୟାନ୍ୟ ଫାକଲ୍ଟିର, ତାହେଲେ ବହୁତ ମାନେ ତାଙ୍କର ଯେଉଁ ନିୟମିତ ଅଭ୍ୟାସ, ୱିକ୍ଲି ଟେଷ୍ଟ, ମନ୍ଥଲି ଟେଷ୍ଟ, କ୍ୱାର୍ଟରଲି ଟେଷ୍ଟ ବଳରେ ସେ ଆଜି ଏତେ ମାନେ ଭଲ କରିପାରିଛି ପରୀକ୍ଷାରେ। ସେଥିପାଇଁ ସମୟ ଅନୁଷ୍ଠାନର ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଏବଂ ଏଇ ଆଶା କରିବି ସମସ୍ତଙ୍କୁ ଯେ କଠିନ ପରିଶ୍ରମର ସଫଳତା ନିଶ୍ଚିତ ମିଳିବ। ଆଉ ଏତିକି ମୁଁ ସାର୍, କୁହାଯାଏ କି ଭୁବନେଶ୍ୱରରେ ପିଲା ବିଗିଡ଼ି ଯାଆନ୍ତି, କିନ୍ତୁ ସେଇ ଭୁବନେଶ୍ୱରରେ ପିଲାଟେ ରହି ଯେତେବେଳେ ଟପର୍ ହୁଏ ସେତେବେଳେ ବାପା ମାଆଙ୍କୁ କେତେ ବହୁତ ଖୁସି ଲାଗେ? କାରଣ ଆଜିକାଲି ଯୁଗରେ ପିତାମାତାଙ୍କ କଥା ମାନି ଏବଂ ଶିକ୍ଷକ ଶିକ୍ଷୟିତ୍ର କଥା ମାନି ପାଠ ପଢ଼ିବା ଏବଂ ଆଗକୁ ଯିବା ବହୁ ଭାଗ୍ୟର କଥା, ଯାହା ମୁଁ ସେଭଳି ପୁଅଟିଏ ପାଇଛି। ସ୍ୱପ୍ନ ପୂରଣ ହେଲା କି ଆପଣଙ୍କର ଯେତେବେଳେ ରେଜଲ୍ଟ ଶୁଣିଲେ ଆପଣଙ୍କର ଆଉ ମ୍ୟାଡ଼ାମଙ୍କର ରିଆକ୍ସନ କ'ଣ? ବହୁତ ଖୁସି ହେଲା, ମାନେ ଆଶା ଯେତିକି ଆଶା କରୁଥିଲୁ ସେତିକି ପରିଶ୍ରମ ଫଳ ଭଗବାନ ଦେଇଛନ୍ତି। ଆଗକୁ କ'ଣ ବନେଇବା ପାଇଁ ତାକୁ ଚାହୁଁଛ? ସେ ତ ଇଞ୍ଜିନିୟରିଂ କରିବ, ତା କମ୍ପ୍ଲିଟ୍ ହେଲା ପରେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର କରିବ ଏବଂ ତାର ସେ ସ୍ୱପ୍ନ ସଫଳ ହେବ ବୋଲି ମୁଁ ଆଶା କରୁଛି। ଥ୍ୟାଙ୍କ ୟୁ ସୋ ମଚ୍ ସାର୍। ଆପଣ ଯେମିତିକି ଅଛନ୍ତି, କ'ଣ କହିବେ ଗୋଟେ ପିଲା ଯେତେବେଳେ ଟପର୍ ହୁଏ ସାର୍ ମାନଙ୍କର ଯେଉଁ ମାନେ ଏଫର୍ଟସ୍ ରୁହେ ସେତେବେଳେ ଯେତେବେଳେ ବାହାରିକି ଆସେ କାବିଲ ସେତିକି ହେଇଯାଏ, କେତେ ଖୁସି? ନାଇଁ ଖୁସି ତ ବହୁତ ଲାଗିବା କଥା, ବିକଜ୍ ଆମେ ଯେତିକି ପରିଶ୍ରମ କରିଥାଉ ପିଲା ପଛରେ 2 ବର୍ଷ ଲାଗିକି, ଆଣ୍ଡ ତା'ର ରେଜଲ୍ଟ ଆମକୁ ବର୍ଷ ଶେଷରେ ମିଳିଥାଏ। ବଟ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଇଜ୍ କି ମୋତେ ଲାଗେନି କି ଟିଚର୍ ଆଧିଅରେ କିଛି କ୍ରେଡ଼ିଟ୍ ଅଛି, ଆମ କାମ ହେଉଛି ଖାଲି ବାଟ ଦେଖେଇବା, ତାଙ୍କ କାମ ହେଉଛି ବାଟରେ ଚାଲିବା। ତ ଅଲ୍ ଦ କ୍ରେଡ଼ିଟ୍ ଗୋଜ୍ ଟୁ ଆକ୍ଚୁଆଲି ଷ୍ଟୁଡେଣ୍ଟ, ବିକଜ୍ ଷ୍ଟୁଡେଣ୍ଟ ଯଦି ପାଠ ନ ପଢ଼ିବ ତାହେଲେ ଆମେ ଏସବୁ ଜିନିଷ କରିବା ପାଇଁ ବି ଆମ ପାଖରେ ଅପ୍ସନ୍ ନଥାନ୍ତା। ତ ଖୁସି ଲାଗିଲା ତା ପାଇଁ, ବହୁତ ଖୁସି ମୁଁ ଆଜି ତା ପାଇଁ। ଆଣ୍ଡ ଗୋଟେ କଥା ହେଉଛି ସେ ପିଲା ଉପରେ ଭରସା ଆମର ବହୁତ ଥିଲା, ବଟ୍ ମଝିରେ ତା'ର ଗୋଟେ ତା ଜୀବନର ଗୋଟେ ବହୁତ ବଡ଼ ଲସ୍ ହେଇଛି ତା ଜୀବନର। ମୁଁ କହିବିନି କାହିଁକିନା ବାପା ଅଛନ୍ତି ସାମ୍ନାରେ, ତ ସିଏ ଅଲରେଡ଼ି ଆପଣ ଦେଖିବେ ସେ କହିଲା ବେଳେ ତାଙ୍କ ଆଖିରେ ବି ଲୁହା ଆସିଯାଇଛି। ତା ରିଜିନ୍ ହେଉଛି କି ତାଙ୍କ ମାଆଙ୍କର ଡେଥ୍ ହେଇଥିଲା ମଝିରେ, ଆଣ୍ଡ ଆମେ ଭାରି ସକ୍ ଥିଲୁ ଏ ଜିନିଷ ପାଇଁକି, ଆଣ୍ଡ ବହୁତ ହି ବଡ଼ ଜିନିଷ କି ସେ ପିଲା ତା କ୍ୟାରିୟର ଉପରେ ଜିନିଷକୁ ଆଫେକ୍ଟ କରିବାକୁ ଦେଇନି, ଏଇଟା ବହୁତ ବଡ଼ ଜିନିଷ। ଆଣ୍ଡ ଏଇଟା ଆମ ସମସ୍ତଙ୍କ ପାଇଁ ସକିଂ ନ୍ୟୁଜ୍ ଥିଲା, ଆଣ୍ଡ ମାନେ ଆମେ ସମସ୍ତେ ଶୁଣିକି ସକ୍ ହେଇଯାଇଥିଲୁ। ବଟ୍ ଷ୍ଟିଲ୍ ସେ ପିଲା ଏତେ ବଢ଼ିଆ ପାଠ ପଢ଼ିକି ଏତେ ବଢ଼ିଆ ରେଜଲ୍ଟ କରିଛି, ଆମେ ବହୁତ ଖୁସି। ଆଣ୍ଡ ମୁଁ ବି ଭାବୁଛି ତାଙ୍କ ମାଆଙ୍କର ଆତ୍ମା ବହୁତ ଖୁସି ହେଉଥିବେ ଏସବୁ ଜିନିଷ ଜାଣିକି। ଆମେ ବାସ୍ ଏତିକି ପ୍ରାର୍ଥନା କରିବା କି ପିଲାର ଅଗ୍ରିମ ଭବିଷ୍ୟତ କେମିତି ଶୁଭମୟ ହେଉ। ଥ୍ୟାଙ୍କ ୟୁ ଅଙ୍କଲ। ଏତେ ସବୁ ପରେ ବି ଏତେ ସବୁ ଲସ୍ ପରେ ବି ଜଣେ ମାଆଙ୍କୁ ହରାଇ ସାରିଲା ପରେ ବି ପରୀକ୍ଷାରେ ଟପର୍ ହୁଏ ଆଉ ସେତିକି ପରିଶ୍ରମ କରେ, କିଛି ମେଣ୍ଟାଲ ଇଫେକ୍ଟ ବି ତାକୁ ପଡ଼ିଲାନି, କ'ଣ କହିବେ? ଆପଣଙ୍କ ଆଖିରେ ବି ଲୁହ ଅଛି, ଏଇଟା କେଉଁ ଲୁହ ବୋଲି ମୁଁ ଭାବୁଛି? ସେ ତ ଏଇ ପରୀକ୍ଷା ସମୟରେ ହିଁ ତାର ମାଆର ତିରୋଧାନ ହେଇଥିଲା, ଯାହା ହଉ ଆମେ ଦୁଃଖରେ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ସିଏ ଯେତେ ବିପଦରେ ଆସିଲେ ମଧ୍ୟ
କଥାରେ ଅଛି, ଆମେ ବିପଦ ସମୟରେ ଅଧୀର ହେବାନି ଏବଂ ସମ୍ପଦ ସମୟରେ ଖୁସି ହେବାନି, ତେଣୁ ସେ ସେଇ କଥାଟାକୁ ବଜାୟ ରଖିଲା ଏବଂ ଏତେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କଠିନ ପରିଶ୍ରମ କଲା ଏବଂ ଏସ୍ପି ଏକାଡେମୀ ଉପରେ ଭରସା କରି ଆଜି ଚୂଡ଼ାନ୍ତ ଫଳାଫଳରେ ସେ ଖୁସି ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତନ୍ମୟ, ଏଇ କଥାଟା ମୋତେ ବି ବହୁତ ଆଶ୍ଚର୍ଯ୍ୟ କରିଥିଲା କି ମା ଚାଲିଗଲେ, କେମିତି ପାଠପଢ଼ା ଉପରେ ତମେ ଧ୍ୟାନ? ସେଇଟା ତ ମାନେ ଗୋଟେ ସତ୍ୟ, ଜୀବନର ସତ୍ୟ, ତାକୁ କିଛି କରିହେବନି, କିନ୍ତୁ ମୁଁ ମାନେ ମୋ ଅଣ୍ଡରରେ ଯାହା ଥିଲା ମୁଁ ସେଟାକୁ ବେଷ୍ଟ କରିବି ବୋଲି ଭାବିଥିଲି, କାରଣ ଯାହା ହବାର ଥିଲା ତ ହେଇଗଲା, ଏବେ ମୋ ହାତରେ ଯାହା ଅଛି ମୁଁ ତା ପାଇଁ ସବୁଠୁ ମାନେ ବେଷ୍ଟ କରିବି ବୋଲି ମୁଁ ଭାବିଥିଲି ଏବଂ ମୁଁ ଭାବୁଛି ଯେ ମୁଁ ସେୟା କରିପାରିଛି ବୋଲି। ସାର୍, ଆପଣ ବି ଆମ ସହିତ ଅଛନ୍ତି, କ'ଣ କହିବେ, ଯେଉଁ ଏତେ ସବୁ ଜିନିଷ ପରେ ବି ଗୋଟେ ପିଲାର ମା ଚାଲିଗଲା, ଏପଟେ ପରୀକ୍ଷା ଆସୁଛି, ଫିର୍ ବି ଏଫର୍ଟସ୍ ଦେବା, କେତେ ଟଫ୍ ଥିବ ଗୋଟେ ପିଲା ପାଇଁ? ନିଶ୍ଚିତ ଭାବରେ ଏ ତ ଦୁଃଖର ପାହାଡ଼, ଭାଙ୍ଗି ପାରେନି, କିନ୍ତୁ ଗୋଟେ ଛାତ୍ର ହିସାବରେ ନିଜର ଭବିଷ୍ୟତ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ବଜ୍ର ଶପଥ ନେଲା ପରେ ଯେତେବେଳେ କଠୋର ହୋଇଯାଏ ମଣିଷ, ସେହିପରି ଅବସ୍ଥାରେ ଭଗବାନଙ୍କ ଉପରେ ଆଶ୍ରୟ କରି ଗୁରୁଜୀ ଗୁରୁମାମ ଉପରେ ଭରସା ରଖି ଅନୁଷ୍ଠାନ ଉପରେ ନିଜର ଏ ଶିକ୍ଷାକୁ ସମ୍ପୂର୍ଣ୍ଣ କରି ନିଜର କ୍ୟାରିଅର ଯେତେବେଳେ ତିଆରି କରିବାକୁ ଚେଷ୍ଟା କରେ, ଏଟାକୁ ପାଟିରେ କହିଲେ ତ ବର୍ଣ୍ଣନା କରିହେବନି, ଅନୁଭବ ଯିଏ କରିଛି ସେ ଅନୁଭବୀ, ଏ ଦୁଃଖର କଥା। ତଥାପି ଏତେ ହୃଦୟପୂର୍ଣ୍ଣ ଭାବରେ ଯେତେବେଳେ ସେ ତାର କର୍ମ କରିଚାଲିଛି, ଏଇଟା କେବଳ ଭଗବାନଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ଫିଜିକାଲି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ହୁଏତ ସମସ୍ତେ ଏଇଥିପାଇଁ ଦାୟୀ ରୁହନ୍ତି, କିନ୍ତୁ ମୁଖ୍ୟତଃ ତାଙ୍କ ବାପାଙ୍କର ପ୍ରେରଣା ଏବଂ ଭାବନା, ଭଗବାନଙ୍କର ଆଶୀର୍ବାଦ, ଶିକ୍ଷକମାନଙ୍କର ଅଦ୍ୟମ ଚେଷ୍ଟା, ଏସବୁ ତ୍ରିକୋଣ ଭୂମି ସୃଷ୍ଟି କରି ତା ଜୀବନରେ ଆଜି ପାଥ ହେଇଛି। ଏଥିପାଇଁ ଜଗନ୍ନାଥଙ୍କ ପାଖରେ ତାର ଶୁଭକାମନା କରୁଛୁ। ସୋ ମଚ୍। ଯେମିତିକି ଆମ ସହିତ ସାର୍ ମାନେ ଥିଲେ ଆଉ କହୁଥିଲେ ତନ୍ମୟ ବିଷୟରେ, ଆପଣ ଦେଖିପାରୁଥିବେ ଏଇପଟେ ତାର ସାଙ୍ଗମାନେ ମଧ୍ୟ ଅଛନ୍ତି, ଯେ କ'ଣ ଗୋଟେ ତମର ହିଁ ସାଙ୍ଗ 98.4% ମାର୍କ ଆଣିଛି, ତମର ଇଚ୍ଛା ଥିଲା କି ତମେ କୋଉ ବ୍ୟାଚ୍ର? ଆକ୍ଚୁଆଲି ମୁଁ CBSE କ୍ଲାସ୍ 12th ରିସେଣ୍ଟଲି ମୋର ହେଲା, ସୋ ମୁଁ ଆକ୍ଚୁଆଲି ବହୁତ ପ୍ରାଉଡ୍ ଫିଲ୍ କଲି, ଲାଇକ୍ ଆମର ହିଁ କୋଚିଂର ଏତେ ଭଲ ପର୍ସେଣ୍ଟେଜ୍ ରଖିକି ଜଣେ ଟପର୍ ହେଇଛନ୍ତି, ଇଟ୍ସ ଭେରି ପ୍ରାଉଡ୍ ମୁମେଣ୍ଟ, ଲାଇକ୍ ୱି ନିଡ୍ ଟୁ ସେଲିବ୍ରେଟ୍ ଦିସ୍ ମୁମେଣ୍ଟ। ଆଣ୍ଡ ନେକ୍ସଟ ଟାଇମ୍ ମୁଁ ଆଶା କରୁଛି କି ନେକ୍ସଟ ଟାଇମ୍ ମେ ବି ଇଟ୍ସ ମି ଅର୍ କି ଆମ ବ୍ୟାଚ୍ ଭିତରୁ କିଏ ଗୋଟେ ବାହାରିବ ଏମିତି, ସୋ ହୋପ୍ ଫର୍ ଦ ବେଷ୍ଟ। ସେ ଯେମିତି ଦିନକୁ ଏତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ ଯାଇକି ଏତିକି ସଫଳ ହେଲେ, ତମେ ସେତିକି ପରିଶ୍ରମ କରିବ କି? ଇଚ୍ଛା ହେଲା କି? ଇଚ୍ଛା ନାହିଁ, ଆକ୍ଚୁଆଲି ଇଟ୍ସ 12th, ସୋ ସମସ୍ତଙ୍କୁ ହିଁ ଏତିକି ପରିଶ୍ରମ କଲେ, ଲାଇକ୍ ସେମାନେ ଯଦି ଚାହୁଁଛନ୍ତି 12th ବେଟର୍ ହବ, ସୋ ଏତିକି ହିଁ ପରିଶ୍ରମ କରିବାର ଅଛି। ଦେନ୍ ଯଦି ଯିଏ ଏମିତି ଫନ୍ ୱେରେ ନବ, ଦେନ୍ ତାଙ୍କ ହିସାବରେ ସିଏ ଯେମିତି ତାଙ୍କ କ୍ୟାରିୟର୍କୁ ଦେଖିକି କରିବେ। ଏସ୍ପି ଏକାଡେମୀର ସାର୍ ମାନେ ଆଉ ମ୍ୟାଡ଼ାମ୍ ମାନେ, କୁହାଯାଏ କି ଟିଚର୍ସ ମାନେ ପ୍ରଥମେ ବେଷ୍ଟ ଫ୍ରେଣ୍ଡସ୍ ହେବା ଦରକାର, ସେମିତି କ୍ଲୋଜ୍? ଆକ୍ଚୁଆଲି ଏଇଟା ପୁରା ସତ କଥା, ଲାଇକ୍ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଲାଇକ୍ ଯେମିତି ମୁଁ ଆଗରୁ ହିଁ ଏଇଟା ଅଛି, ଯେମିତି କିଛି ଅଲଗା ଲାଇକ୍ କି ନୂଆ କି କ'ଣ ନାହିଁ, ଲାଇକ୍ ପାଠକୁ ଯେମିତି ଫ୍ରେଣ୍ଡଲି ପଚାରିକି ବୁଝେଇବା କଥା, ସେ ସମସ୍ତେ କ୍ଲୋଜଲି ହେଇକି ଟିକେ ଭଲ ଲାଗିଲା, ବେଶୀ ଲାଇକ୍ ଫ୍ରେଣ୍ଡସ୍ ମାନେ ଯେମିତି ବୁଝେଇଲେ ଟିକେ ଭଲସେ ବୁଝି ଆସେ ସେମିତି। ସୋ ମଚ୍, ବହୁତ ବଢ଼ିଆ ଲାଗିଲା, ପ୍ରଥମେ ସାର୍ ତାପରେ ପେରେଣ୍ଟସ୍, ଏବେ ସାଙ୍ଗମାନଙ୍କ ସହିତ କଥା ହେଇ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି କି ଆମର ହିଁ ରାଜଧାନୀର ଗୋଟେ ପିଲା ଏତେ ସବୁ ଜିନିଷ ଫେସ୍ କରିକି ବି ଆଜି ସେ ତାର କ୍ୟାରିଅର୍ରେ ଆଗକୁ ବଢ଼ୁଛି। କେହି ବି ଯଦି ଚେଷ୍ଟା କରିବ ନିଜ କ୍ୟାରିଅର ଆଗକୁ ବଢ଼ିବା ପାଇଁ, କୌଣସି ବି ଅବଷ୍ଟାକଲ୍ସ ତାର ରାସ୍ତାରେ ଆସିପାରେନି ବୋଲି ତନ୍ମୟ ପ୍ରୁଫ୍ କରିଛନ୍ତି। ଭୁବନେଶ୍ୱର ଭିଡିଓ ଚ୍ୟାନେଲରେ ସରୋଜଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର। ପାଠଶାଳା।